ମୃତ୍ୟୁକୁ ଡାକୁଛି ଗଙ୍ଗୁଆ ନାଳ, ପୁଣି ରାଜଧାନୀରେ ଜୀବନ ନେଲା ଖୋଲା ଡ୍ରେନ୍, ଖେଳୁଥିବା ସମୟରେ ଗଲା ଶିଶୁର ଜୀବନ, ବିଏମ୍‌ସିର କାର୍ଯ୍ୟକୁ ନେଇ ଉଠିଲା ପ୍ରଶ୍ନ, ପୁଣି ଥରେ ଭୁବନେଶ୍ୱରରେ ଜୀବନ ନେଲା ମୁକୁଳା ଡ୍ରେନ୍। ଭୁବନେଶ୍ୱର ସାମନ୍ତରାପୁର ପିଏସ୍ଟି କଲୋନୀରେ ଦେଖିବାକୁ ମିଳିଛି ଏଭଳି ଘଟଣା। ଗଙ୍ଗୁଆ ନାଳକୁ ସଂଯୋଗ କରିଥିବା ଏକ ଡ୍ରେନ୍‌ରେ ପଡ଼ି 5 ବର୍ଷର ଶିଶୁଟିର ମୃତ୍ୟୁ ହୋଇଛି। ଶିଶୁଟିର ନାଁ ଗୌତମ ରେଡ୍ଡି। ରବିବାର ସନ୍ଧ୍ୟା ସମୟରେ ଖେଳୁଥିବା ବେଳେ ଶିଶୁ ଜଣକ ନିଖୋଜ ହୋଇଯାଇଥିଲେ। ପାଖରେ ଥିବା ଏକ ଡ୍ରେନ୍‌ଟି ମୁକୁଳା ଥିବାରୁ ଗୋଡ଼ ଖସି ତା ଭିତରେ ପଡ଼ିଯାଇଥିଲେ। ପରିବାର ଲୋକେ ଖୋଜାଖୋଜି ପରେ ଗଙ୍ଗୁଆ ନାଳରେ ଶିଶୁଟି ପଡ଼ିଥିବା ଜାଣିବାକୁ ପାଇଥିଲେ। ପରେ ଅଗ୍ନିଶମ ବାହିନୀ ଶିଶୁକୁ ଉଦ୍ଧାର କରି ଡାକ୍ତରଖାନା ଆଣିବା ପରେ ଡାକ୍ତର ମୃତ ଘୋଷଣା କରିଥିଲେ। ଶବ ବ୍ୟବଚ୍ଛେଦ ପରେ ମୃତଦେହକୁ ପରିବାର ଲୋକଙ୍କୁ ହସ୍ତାନ୍ତର କରାଯାଇଥିଲା। ପାଣିରେ ପଡ଼ିଗଲା, କେମିତି ପଡ଼ିଗଲା, ଡ୍ରେନ୍ରେ ପଡ଼ିଲା, ମୁଁ ତରକାରୀ ବସେଇଛି, ତାକୁ କିଏ ଡାକିଲା ନା ପୁଅ, ସେ କେତେବେଳେ ଯାଇକିରି ପଡ଼ିଛି ଦେଖିକିରି ମୁଁ ଜାଣିନି। ମୁଁ ତରକାରୀଟା ବସଉଛି, ଅଧଘଣ୍ଟା ପରେ ମୋ ଗୁଣ୍ଡିଆ ଧାଁ ବୋଇଲା, ଖୋଜିଲି ଖୋଜିଲା ବୋଲି କହୁ ନାହିଁ। ମୁଁ 5 ବର୍ଷ ହେଲା ପୁଅରେ ଏଇଠି ଚଳୁଛି, ଆଉ ଆଜିକାଲି ସେ ପିଲାଟା ଦେଖିଲା ବୋଲି କହୁ ନାହିଁ, ବୁଡ଼ି ଯାଇଛି। ରାଜଧାନୀରେ ଡ୍ରେନ୍ରେ ପଡ଼ି ମରିବା ଘଟଣା କିଛି ନୂଆ କଥା ନୁହେଁ। ଆଗରୁ ମଧ୍ୟ ବିଏମ୍‌ସିର ଅବହେଳା ଯୋଗୁଁ ଏଭଳି ଘଟଣା ସାମ୍ନାକୁ ଆସିଛି। ପିଏସ୍ଟି କଲୋନୀ ୱାର୍ଡ ନମ୍ବର 69ରେ 50ରୁ ଅଧିକ ପରିବାର ବାସ କରନ୍ତି। ସେହି ପାଖରେ ଗଙ୍ଗୁଆ ନାଳ ରହିଛି, ଯାହାକୁ ସଂଯୋଗ କରୁଛି ଏକ ଡ୍ରେନ୍। ବର୍ଷା ଦିନେ ଏହି ଡ୍ରେନ୍ଟି ପୂର୍ଣ୍ଣ ହୋଇଯାଏ, କିନ୍ତୁ ଡ୍ରେନ୍ରେ ଦୁଇ ପାର୍ଶ୍ୱ ପାଚେରୀର ଉଚ୍ଚତା ଛୋଟ ଥିବାରୁ ଛୋଟ ପିଲା ପଡ଼ିଲେ ମୃତ୍ୟୁ ସୁନିଶ୍ଚିତ। ସରକାର ଯଦି ଆଗରୁ ଏହାର କିଛି ବିଧିବଦ୍ଧ ବ୍ୟବସ୍ଥା କରିଥାନ୍ତେ ତେବେ ହୁଏତ ଶିଶୁଟିର ଜୀବନ ବଞ୍ଚିଥାନ୍ତା ବୋଲି ଦାବି କରାଯାଉଛି। ଛୁଆଟା କ'ଣ କାଲି କ'ଣ ଯାଇଥିଲା ଲାଟ୍ରିନ୍ ଯିବ ବୋଲି ବାହାରିଥିଲା, ଯାଇଥିଲା ଲାଟ୍ରିନ୍, ଲାଟ୍ରିନ୍ ଯାଇଛି ତ ଅଲରେଡ଼ି ଯାଇଛି, ଆଉ ଫେରି ନାହିଁ। ଆମେ ଭାବିବା ବେଳେ କ'ଣ କି ବୋଧେ କେଉଁଠି ଖେଳୁଥିବ, ଦେଢ଼ ଘଣ୍ଟା ଘଣ୍ଟେ ହେଇଗଲାଣି ପିଲେ ବାହାରୁ ମାନେ ପିଲେ କ'ଣ ଖେଳୁଥିବ ନା, ଖେଳୁଥିଲା ଆଉ କେତେ ଆଉ ଧ୍ୟାନ ଦେଲେନି। ସନ୍ଧ୍ୟା 6ଟା ବେଳକୁ ତାଙ୍କ ମନେ ପଡ଼ିଲା ପିଲାଟା ଯାଇଛି କୁଆଡ଼େ, ଆମ ଆଇର ମନେ ପଡ଼ିଲା ଯେ ଯାଇଛି ଲାଟ୍ରିନ୍, ସେ ଯାଇକି ଉଣ୍ଡାଲେ ଡ୍ରେନ୍କୁ, ଡ୍ରେନ୍ ଉଣ୍ଡାଲେ ଡାଉଟ୍ ହେଲା ଡ୍ରେନ୍ ଭିତରେ ଥିବ ବୋଲିକି, ସେଇଠୁ ଲୋକ ଡେଇଁଲେ, ବାପା ଡେଇଁଲେ, ବାପା ପଛରେ ଆଉ ଜଣେ ଲୋକଟି ନେଇଲେ, ଖୋଜିଲା ବେଳକୁ ପିଲାଟା ଭାସିକି ଆରପଟେ ଡ୍ରେନ୍ ଫୁଲ ଭିତରେ ଅବସ୍ଥା। କାଲି ଘଟଣା ତ ଯାହା ଘଟିଗଲା ସାମ୍ନାରେ କିଛି ଜାଣିଗଲାନି, ସମସ୍ତେ ଥାଇକି ପିଲା ସାଙ୍ଗେ ଖେଳିକିରି ଡ୍ରେନ୍ଟା ସାଇଡ଼୍ରେ ତ ଏକଲା କରି କରି କେତେବେଳେ ଗୋଡ଼ ଖସି ଯାଇଛି ପଡ଼ିଯାଇଛି ପିଲାକି, ହଁ ମୁଁ ବୁଲିଲି, ମୁଁ ବୁଲିଲା ପରେ ତା'ର ଫାୟାରବାଲା ଆସିଲେ, ଫାୟାରବାଲା ଆସିକି ଝିଅଗଲା, ଆଉ ଗୋଟେ ଡେଙ୍ଗା ପିଲାଟି ଓହ୍ଲେଇଲା, ଓହ୍ଲେଇଲା ପରେ ମୋତେ ପୁଣି ସେ ପାଣି ହେଇଗଲା, ପୁଣି ସେ ପାଣି ହେଲା ପରେ ଯେହେତୁ ଡେଙ୍ଗା ପିଲାଟା ଯାଇକି ଉଠେଇଲା। ଏହିଭଳି ଘଟଣା ବାରମ୍ବାର ସାମ୍ନାକୁ ଆସିଛି। ଯଦି ବିଏମ୍‌ସି ଏହାର କିଛି ସ୍ଥାୟୀ ସମାଧାନ ନ କରିବ ତେବେ ସେହି ଡ୍ରେନ୍ରେ ପଡ଼ି କେତେ ଯେ ଜୀବନ ଯିବ ତାହା କହିହେବ ନାହିଁ। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ଟୁନା ମଣ୍ଡଳ ଏବଂ ଦେବେନ୍ଦ୍ରନାଥ ନାୟକଙ୍କ ସହିତ ଅଭିନୟ ଆଦିତ୍ୟ ନାୟକଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।